ମାଉସୀ ତୁ ପେଚେଇ ସାହୁଙ୍କ ଘର କୋଉଟା? ସାରେ ଆପଣ ଘର କୋଉ ଗାଁ? ତୁ ବ୍ଲକ ରୁ ଆସିଛି ତାଙ୍କ ଘର କୋଉଟା କହୁନାହାନ୍ତି? ଏଇ କେତେଇ ବଇଛି। କଣ ହେଇଛି? ଆପଣଙ୍କ ପରିବାର କେତେ ଜଣ ମାଉସୀ? ଜଣଙ୍କର 6 ଜଣ, ଜଣଙ୍କର 9 ଜଣ। କେତୋଟି ପୁଅ? 2ଟି ପୁଅ। ଆପଣଙ୍କର ପୁଅ କେତୋଟି? 2ଟି ପୁଅ। ବଡ ପୁଅ ନା କଣ? ଜାଣିନି। ସାନ ପୁଅ ନା? କହିପାରିବିନି। ମାଉସୀ ଆପଣ କଣ ପୁଅ ଜନ୍ମ କରିନଥିଲେ କି? ନା ଗାଁ ବାଲା ଜନ୍ମ କରିଥିଲେ। ଆପଣ ପୁଅ ନା ଆପଣ କହିପାରିବେନି? ତେମେ ପୁଅ ଠଉରେଇ କରୁନା, ମୁଁ କହିଲି ତାକୁ ନା। କଣ କହିଲି ବା କିଛି ଜାଣିନି କହିପାରିବିନି। ଏ ପୁଅ ତମକୁ ଚାକିରି କିଏ ଦେଲା? ମୁଁ ତାଙ୍କ ନାଁ କହିଲି, ତମେ କଣ ଠଉରେଇ ପାରୁନା? ଏ ସାରେ ତମେ ସେଇ ନା କହିଲା। ପୁଅ ଟିକେ ଶୁଣିଲ ମାଉସୀ ମାନେ ଠିକ ସେ କହି ପାରୁନାହାନ୍ତି, ଟିକେ କହିଦେଲ ପୁଅ। ମୋ ନାତି। ଇଏ ଆପଣଙ୍କ ନାତି? ହଁ, ବଡ ପୁଅର ପୁଅ, ମୋ ନାତି। ଭଲ ହେଲା ଆଉ। ଆଚ୍ଛା, ବଡ ପୁଅର ପୁଅ ଇଏ। ତମ ନାଁ କଣ କହିଲ? ସତରେ? ସତରେ ନା କଣ ମିଛରେ ପଚାରୁଛି ମୁଁ? ଅଜବ ପିଲାଟା ତମେ ବି। ମାଉସୀ ମୋ ନାଁ ହଉଛି ସତରେ। ନାଁଟା ସତରେ ସାହୁ। ତମ ବାପା ନା? ଜାଣିନି। ବାପା ନା ଜାଣିନି, ସେ କହୁଛନ୍ତି ପୁଅ ନା ଜାଣିନି। କଣ କି ତମେ କଣ କେମିତି ସବୁ ନାଁ ଟା ଜାଣିନା? ବାପାଙ୍କ ନାଁ କହିପାରିବେନି? ଆରେ ମୋ ବାପାଙ୍କ ନାଁ ହଉଛି ଜାଣିନି ଆଉ। ଯେତେବେଳେ ମାଉସୀ ସେଇ କଥାଟା ମତେ କହୁଥିଲେ, ଜାଣିନି ସାହୁ। ଆଚ୍ଛା, ସାନ ପୁଅ ନା? ଜାଣିନି ସାହୁର ସାନ ଭାଇ ନା? କହିପାରିବିନି। କହିବା ଲାଗି ତ ମୁଁ ଡାକିଛି। 12 ବର୍ଷ ଚାକିରି କରିବା ଭିତରେ ନା ଯାହା ହଉ ମାଉସୀ ଖଣ୍ଡେ ନା ଦେଇଛି। ମୁଁ କଣ ନାଁ ଦେଇଛି? ଏଇ ମାନେ ଦେଇଛନ୍ତି ତାଙ୍କ ନାଁ ସବୁ। ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। କେମିତିଆ ନାଁ ସବୁ ଆମେ ସେ ଆଡୁ ସବୁ ନାଁ ଦିଅନା। ନାଁ ଶୁଣିଲେ ତମ ମୁଣ୍ଡ ଚିଣା ହେଇଯିବ। ମୋ ନାଁ ନିଜର, ଜଣଙ୍କ ନାଁ ପର, ଜଣଙ୍କ ନାଁ ଖାଇବା, ଜଣଙ୍କ ନାଁ ଶୋଇବା, ଜଣଙ୍କ ନାଁ ଖୁଟ, ଟଙ୍ଗା, ଆଉ ଜଣଙ୍କ ନାଁ ପାଲ, ଆଉ ଜଣଙ୍କ ନାଁ ପହଁରା, ଆଉ ଜଣଙ୍କ ନାଁ ଛାତୁଣୀ, ଆଉ ଜଣଙ୍କ ନାଁ ପର, ଆଉ ଜଣଙ୍କ ନାଁ ଖାଇବା, ଆଉ ଜଣଙ୍କ ନାଁ ଶୋଇବା, ଆଉ ଜଣଙ୍କ ନାଁ ପାରିବା, ଆଉ ଜଣଙ୍କ ନାଁ ଧାନ, ଆଉ ଜଣଙ୍କ ନାଁ ଛଣ, ଆଉ ଜଣଙ୍କ ନାଁ କୁଟା। ନା କୋଉଠୁ ପାଇଲ ମାଉସୀ? ତୋ ପୁଅ ଚାକିରି କିଏ ଦେଲା? ତମେ ତ କିଛି ଜାଣିନ। ଆମେ କହିଲୁ 3 ଥର, ଆଉ କେଇ ଥର କହିବି? ଇଏ ପୁଅ କିଛି ଜାଣିନି। ଯା ତୁ ତ ଗଭାଟା। ମୁଁ 3 ଥର କହିଲିଣି, ଇଏ ପୁଅ ଦେଖୁ ନାହିଁ, ଖାଲି ଅନେକ ବର୍ଷ ମୁଁ କିଛି ଜାଣିପାରୁନି। କିଛି ଜାଣିନି। ନାଁ ଶୁଣିକିରି କାଠ ହେଇଗଲା। ପଳେଇ ଯାଇଛ